ନମସ୍କାର, ମୁଁ ସ୍ନିଗ୍ଧା। ପାଦ ତଳୁ ଖସୁଛି ମାଟି, ସଙ୍କୁଚିତ ହେଉଛି ପରିସର, କମୁଛି ଆତଙ୍କବାଦୀଙ୍କର ଶକ୍ତି ସାମର୍ଥ୍ୟ, ଆଉ ଭାଙ୍ଗୁଛି ମନୋବଳ। ତଥାପି ନିଜର ଶେଷ ଲଢ଼େଇ ଲଢ଼ିବାକୁ ଏମାନେ ପ୍ରସ୍ତୁତ। ବିଶ୍ୱର ବିଭିନ୍ନ ଦେଶରେ ସତର୍କ ହୋଇଛନ୍ତି ସୁରକ୍ଷା ଏଜେନ୍ସି। ବିସ୍ଫୋରକ ଏବଂ ବନ୍ଧୁକ ନେବା ଆଣିବା କଷ୍ଟକର, ତେଣୁ ଏବେ ଆତଙ୍କବାଦୀ ଖୋଜୁଛନ୍ତି ଆତଙ୍କବାଦର ନୂଆ ମଜୁର, ସେଥିଲାଗି ଆପଣେଇଛନ୍ତି ଡ୍ରଗ୍ ଟେରରିଜମ। ସାରା ବିଶ୍ୱ ସ୍ତବ୍ଧ। ଦେଶର ସବୁଠୁ ପାୱାରଫୁଲ ଦେଶରେ ପୁଣି ହୋଇଛି ଆତଙ୍କବାଦୀ ଆକ୍ରମଣ, ପୁଣି ଘଟିଛି ଡ୍ରଗ୍ ଟେରରିଜମର ନୂଆ ଅଧ୍ୟାୟ। ନ୍ୟୁୟର୍କରେ ସାନି ଆତଙ୍କବାଦୀ ଆକ୍ରମଣ, 9/11 ଆକ୍ରମଣ ସ୍ଥଳୀର ମାତ୍ର କିଛି ମିଟର ଦୂରରେ ଆତଙ୍କବାଦୀ ଦୋହରାଇଛନ୍ତି ଆତଙ୍କର ସେହି ଜଘନ୍ୟ କାଣ୍ଡ। ଏମାନେ ପୁଣି ଖେଳିଛନ୍ତି ରକ୍ତର ହୋଲି, ଯେଉଁଥିରେ ଯାଇଛି ଅନେକ ନିରୀହଙ୍କ ଜୀବନ ଏବଂ ଆହତ ହୋଇଛନ୍ତି ଅନେକ। ସ୍ତବ୍ଧ ହୋଇଛି ସାରା ବିଶ୍ୱ। ଆମେରିକାରେ ଆତଙ୍କବାଦୀ ଆକ୍ରମଣ, 9/11 ପରେ ନ୍ୟୁୟର୍କରେ ପ୍ରଥମ ଆକ୍ରମଣ। ନ୍ୟୁୟର୍କରେ ମାତିଲା ଲୋନ୍ ଉଲ୍ଫ, ଆତଙ୍କବାଦୀ ଖେଳିଛନ୍ତି ରକ୍ତର ହୋଲି। ଏଥର ବୋମା କି ବନ୍ଧୁକ ନୁହେଁ, ଟେରର ଲାଗି ନେଇଛନ୍ତି ଟ୍ରକ୍ର ସାହାରା। ନ୍ୟୁୟର୍କରେ ପୁଣି ଆତଙ୍କବାଦୀ ଆକ୍ରମଣ, ଟ୍ରକ୍ ଚଢ଼ାଇ 8 ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ, ଗୁରୁତର ଆହତ ହୋଇଛନ୍ତି ଆହୁରି 12। ଏମାନଙ୍କ ଭିତରେ ଅଛନ୍ତି ଅନେକ କିଶୋର। ସ୍ଥାନ ଲୋୟର ମାନହାଟନ, ନ୍ୟୁୟର୍କ ସିଟି, ୟୁଏସ୍ଏ। ସମୟ ଅପରାହ୍ନ 3:05। ହଠାତ୍ ଗୋଟିଏ ପିକ୍ଅପ୍ ଭ୍ୟାନ୍ ମାଡ଼ି ଆସିଲା ବାଇସାଇକେଲ ଓ ବାଇକ୍ ଲାଗି ନିର୍ଦ୍ଧାରିତ ଥିବା ଟ୍ରାକ୍ ଓ ତା ପାଖକୁ ଥିବା ପେମେଣ୍ଟ ଉପରକୁ। ଅନେକ ବାଇସାଇକେଲ ଓ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ପରେ ଏହା ଧକ୍କା ଦେଲା ଏକ ସ୍କୁଲ ବସ୍କୁ। ମୁଖ୍ୟତଃ ଚାଲି ଚାଲି ଯାଉଥିବା ଲୋକଙ୍କ ଉପରେ ଟ୍ରକ୍କୁ ମଡ଼ାଇ ଦେଇଥିଲା ଚାଳକ, ଫଳରେ ଘଟଣାସ୍ଥଳରେ ପ୍ରାଣ ହରାଇଲେ 6 ଜଣ। ଅନ୍ୟ 2 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଅଛନ୍ତି 5 ଜଣ ଆର୍ଜେଣ୍ଟିନୀୟ ନାଗରିକ। ଏମାନେ ହାଇସ୍କୁଲ ପାସ୍ ପରେ ଏକ ଉତ୍ସବରେ ଭାଗ ନେବାକୁ ନ୍ୟୁୟର୍କ ଆସିଥିଲେ। ଘଟଣାରେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଦେଖଣାହାରୀଙ୍କ କହିବା କଥା, ବିଭିନ୍ନ ଲୋକଙ୍କୁ ଧକ୍କା ଦେବା ପରେ ଆତଙ୍କବାଦୀ ଜଣକ ହାତରେ ବନ୍ଧୁକ ଧରି ଗାଡ଼ି ବାହାରକୁ ବାହାରିଥିଲା। ରାସ୍ତାରେ ବୁଲି ବୁଲି କିଛି ସମୟ ସେ ଆଲ୍ଲାହୁ ଆକବର, ଆଲ୍ଲାହୁ ଆକବର ନାରା ଦେଇଥିଲା। Say something along the lines of, he has a gun, he has a gun. So at that point I turned around, but maybe 30 seconds later I hear somewhere between 5 and 10 gunshots, just one after another, and that's when I got interested, so I turned around to see what happened. When I walked up to it, the first thing I saw was a man laying on the ground face down in the middle of the street. He was surrounded by police officers. It appeared that he was injured. And right next to him was a man who was being arrested. A car and a school bus like collided, and like people in the school bus got hurt. And so a guy got out of his car and like challenged the guy. And there's like a big guy chasing the guy who hit the bus. And the guy who hit the bus came out. He was like carrying a gun right on like the West Side Highway in this like in between part. ନ୍ୟୁୟର୍କର ପୋଲିସ କମିଶନର ଆତଙ୍କବାଦୀର ପରିଚୟ ଦେବାକୁ ମନା କରିଛନ୍ତି। ତେବେ ଆତଙ୍କବାଦୀର ନାଁ ସୈଫୁଲ୍ଲା ସୈପୋବ ବୋଲି ଜଣାପଡ଼ିଛି। ସେ ଉଜବେକିସ୍ତାନରେ ଜନ୍ମିତ, 2010ରେ ସେ ଆମେରିକାକୁ ଆସିଥିଲା। At 3:05 p.m. a male driving a rented Home Depot pickup truck entered the West Side Highway bicycle path at Houston Street. Began driving southbound, striking a number of pedestrians and bicyclists along the route. At Chambers Street, the truck collided with a school bus, injuring 2 adults and 2 children. After the collision, the driver of the truck, a 29-year-old male, exited the vehicle brandishing 2 handguns. A uniformed police officer assigned to the first precinct confronted the subject and shot him in the abdomen,
The subject was wounded and transported to a local hospital. Police gulire sampukta atankwadi gurutara ahat hoichi tebe se banchi jibo o ta porotharu anek guruttopurna tathya mili paribo boli police asha karuchi. संपूर्ण पिकअप भ्यान भीतरु जबत हुई थी बात कागजपत्र अनुजाई सैफुल्ला इस्लामिक स्टेट आतंकवादी संगठन सह जड़ित बोली जना पड़ी छि. आक्रमण रो घंटाए पूर्वरु संपूर्ण ट्रक को से भड़ा रे नीथिला. नोएगार आक्रमण परे यहा हेउछि न्यूयॉर्क रे प्रथम आतंकवादी आक्रमण. नोएगार आक्रमण स्थल ठारु मात्र किछि दूर रे घटी छि ए घटना. साधारण लोकंकु टार्गेट करी एहा एक कापुरुषोचित आतंकवादी आक्रमण बोली कहिछंती न्यूयॉर्क सिटी मेयर बिल डी ब्लासियो. सेपरे न्यूयॉर्क गवर्नर एंड्रयू क्यूमो कहिछंती एहा बोधहुए एक लोन वुल्फ आक्रमण बा आतंकवादी एकुटिया एक कांड घटाइछि. NYPD is investigating this with our federal partners, with our state partners. There's going to be a very, very thorough investigation. But the most important thing, as Governor Cuomo said, as Commissioner O'Neill said, people should go about their business knowing that NYPD is out in force with our partner agencies tonight and throughout the week. The actions of one individual who meant to cause pain and harm and probably death and the resulting terror. And that was the purpose. We will be vigilant, more police everywhere. ए घटना संपर्क रे तीव्र प्रतिक्रिया प्रकाश करिसेंती अमेरिका राष्ट्रपति डोनाल्ड ट्रम्प. ट्रम्प ट्वीट करिसेंती अन्य देशर नागरिकंक लागि अमेरिका प्रवेश संपर्कित कड़ा नियम को अधिक कड़ाकड़ी करा जिवो. ঘটনার অনুসন্ধান লাগি ফেডারাল ব্যুরো অফ ইনভেস্টিগেশন এফবিআই ও নিউইয়র্ক সিটি পুলিশের এক মিলিত টাস্কফোর্স গঠন করা যাইছি. এ ঘটনার মাত্র কিছু ঘন্টা পরে নিউইয়র্কে হ্যালোইন প্যারেড পূর্ব নির্ধারিত কার্যক্রম অনুযায়ী অনুষ্ঠিত হয়েছে. ব্যুরো রিপোর্ট, টিভি নিউজ. କେବଳ ଏଇଥର ନୁହେଁ, ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଆସିଛି ଆମେରିକା. ସବୁଠୁ ବଡ଼ ଆତଙ୍କବାଦୀ କାଣ୍ଡ 9/11 ୱାର୍ଲ୍ଡ ଟ୍ରେଡ୍ ସେଣ୍ଟର ଉପରେ ହମଲା ପରେ ଆମେରିକାର ଚେତା ପଶିଛି. ସେବେଠୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି. ସେଥିଲାଗି ଅନେକ ଥର ବିଫଳ ହୋଇଛି ଆତଙ୍କବାଦୀଙ୍କ ଉଦ୍ୟମ, ଯେଉଁଥିଲାଗି 2001 ପରେ 16 ବର୍ଷ ପରେ ସଫଳ ହୋଇଛନ୍ତି ଆତଙ୍କବାଦୀ. ନ୍ୟୁୟର୍କ ଆମେରିକାର ସବୁଠୁ ଚଳଚଞ୍ଚଳ ସହର. ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ. ଖାସ୍ ସେଇଥିପାଇଁ ଏହି ସହର ସବୁବେଳେ ଥାଏ ଆତଙ୍କବାଦୀଙ୍କ ହିଟ୍ ଲିଷ୍ଟରେ. ବାରମ୍ବାର ଏହାକୁ ଆଟାକ୍ କରିବାକୁ ହୋଇଛି ପ୍ରୟାସ, ଆଉ ଏଥିରେ ସବୁଠୁ ବଡ଼ ସଫଳତା ପାଇଥିଲା ଅଲ୍-କାଏଦା. 2001ର 9/11 ହାମଲା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା ଆତଙ୍କର ଏହି ଭୟଙ୍କର ଦୃଶ୍ୟ. ଚାହୁଁ ଚାହୁଁ ମାଟିରେ ମିଶିଗଲା ନ୍ୟୁୟର୍କର ଟ୍ୱିନ୍ ଟାୱାର ବା ୱାର୍ଲ୍ଡ ଟ୍ରେଡ୍ ସେଣ୍ଟର. ବାରମ୍ବାର ଭାରତର ଚେତାବନୀ ସତ୍ତ୍ୱେ ଆତଙ୍କବାଦ ବିରୁଦ୍ଧରେ ପଛଘୁଞ୍ଚା ଦେଉଥିବା ଆମେରିକା ଏହାପରେ ଘୋଷଣା କଲା ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ. ଖାଲି ସେତିକି ନୁହେଁ, ଦେଶର ସୁରକ୍ଷାକୁ ମଧ୍ୟ ବଢ଼ାଇବା ଆରମ୍ଭ କଲା. ଫଳରେ 2001 ପରେ ନ୍ୟୁୟର୍କରେ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କ ସମସ୍ତ ପ୍ରୟାସ ହୋଇଥିଲା ବିଫଳ. ୨୦୦୩ ମସିହାରେ ହୋଇଥିଲା କିଛି ଏଭଳି ରଣନୀତି. ନ୍ୟୁୟର୍କ ପ୍ରସିଦ୍ଧ ବ୍ରୁକ୍ଲିନ୍ ବ୍ରିଜ୍କୁ ଖସାଇବାକୁ ଯୋଜନା କରିଥିଲା ଆତଙ୍କୀ ଆଇମାନ ଫାରିସ୍. ତେବେ ନିଜ ଯୋଜନାରେ ସଫଳ ରୂପାୟନ ପୂର୍ବରୁ ଧରାପଡ଼ିଲା ଫାରିସ୍. ପାକିସ୍ତାନରେ ବସିଥିବା ନିଜ ବସ୍କୁ ପଠାଇଥିବା ଏକ ମେସେଜ୍ରୁ ଧରାପଡ଼ିଗଲା ଫାରିସ୍. ଦୋଷୀ ସାବ୍ୟସ୍ତ ହେବା ପରେ ଏବେ ସେ ଜେଲ୍ରେ.
2004 ମେଡିସନ୍ ସ୍କୋୟାର ଗାର୍ଡେନରେ ମଧ୍ୟ ଆକ୍ରମଣ ଯୋଜନା କରିଥିଲେ ଆତଙ୍କବାଦୀ। 34 ନମ୍ବର ଷ୍ଟ୍ରିଟ୍ ସବ୍ୱେ ଷ୍ଟେସନକୁ ଉଡ଼ାଇବାର ଯୋଜନା କରିଥିଲେ ଆତଙ୍କୀ। ସାୱାର ମାତିନ ସିରାଜ ଓ ଜେମ୍ସ ଏଲସାଫାଏ ନାମକ ଦୁଇ ଆତଙ୍କୀ ଏହି ଯୋଜନାରେ ସାମିଲ ଥିଲେ। 2008 ମସିହାରେ ଆଉ ଏକ ଭୟଙ୍କର ଯୋଜନା କରିଥିଲା ଅଲକାଏଦା। ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ଉପରେ 9/11 ପରି ଆକ୍ରମଣର ଥିଲା ପ୍ଲାନିଂ, ହେଲେ ଯୋଜନାକୁ ସଫଳ କରିବାକୁ ଦେଇନଥିଲେ ସୁରକ୍ଷାକର୍ମୀ। 2010 ଫୈସଲ ଶାହଜାଦ ନାମକ ଏକ ଆତଙ୍କୀ ଟାଇମ୍ ସ୍କୋୟାର ନିକଟରେ କାର୍ ବିସ୍ଫୋରଣ କରିବାକୁ ପ୍ରୟାସ କରିଥିଲା। ଗାଡ଼ିରେ ବିସ୍ଫୋରକ ରଖି ଫେରାର ହେବାକୁ ଚାହୁଁଥିଲା ଫୈସଲ, ହେଲେ ଗାଡ଼ିକୁ ଜବତ କରିବା ସହ ଦୁବାଇ ପଳାଉଥିବା ବେଳେ JFK ଏୟାରପୋର୍ଟରେ ପୋଲିସ ହାତରେ ଧରାପଡ଼ିଥିଲା ଫୈସଲ। ଆଜୀବନ କାରାଦଣ୍ଡରେ ଦଣ୍ଡିତ ଫୈସଲ ଏବେ ଜେଲ୍ରେ। 2009 ସବ୍ୱେ ସିଷ୍ଟମରେ ସୁଇସାଇଡ୍ ବମ୍ବିଂ କରିବାକୁ ପ୍ରୟାସ କରିଥିଲା କ୍ୱିନ୍ସର ବାସିନ୍ଦା ଜରିନ୍ ଅହମ୍ମଦ ଜେ। ସେପ୍ଟେମ୍ବର ମାସରେ ନିଜ ସାଥୀମାନଙ୍କ ସହ ବିସ୍ଫୋରଣ କରିବାକୁ ଯୋଜନା କରିଥିଲା କରିନ୍, ହେଲେ ରାସ୍ତାରେ ଚାଲିଥିବା ଜୋରଦାର ତଲାସି ବେଳେ ସାମ୍ନାକୁ ଆସିଥିଲା ତାର ଏହି ଯୋଜନା। ବିଭିନ୍ନ ସମୟରେ ନ୍ୟୁୟର୍କକୁ ଟାର୍ଗେଟ୍ କରିଛନ୍ତି ଆତଙ୍କୀ, କେତେବେଳେ ସଫଳ ହୋଇଛନ୍ତି ତ ପୁଣି କେତେବେଳେ ବିଫଳ, ହେଲେ ଯେବେ ବି ସଫଳ ହୋଇଛନ୍ତି ଆତଙ୍କବାଦୀ ସେତେବେଳେ ପ୍ରାଣ ହରାଇଛନ୍ତି ନିରୀହ ଲୋକ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଏବେ ନେବା ଏକ ବ୍ରେକ୍, ବ୍ରେକ୍ ପରେ ଦେଖିବା ସମାନ ଧରଣର ଆକ୍ରମଣ ଆଉ କେଉଁଠି କରିଛନ୍ତି ଆତଙ୍କବାଦୀମାନେ। ବ୍ରେକ୍ ପରେ ସ୍ୱାଗତ। ନ୍ୟୁୟର୍କ ହେଉ କି ଲଣ୍ଡନ, ଇସ୍ରାଏଲ ହେଉ କି ଚୀନ, ଭିଡ଼ ଇଲାକାରେ ହଠାତ୍ ଗାଡ଼ି ଚଢ଼ାଇ ମାରୁଛନ୍ତି ଆତଙ୍କବାଦୀ। ଗତ କିଛି ବର୍ଷ ଭିତରେ ବଢ଼ିଛି ଏଭଳି ଘଟଣା। ଖୁବ୍ କମ୍ ସମୟ ମଧ୍ୟରେ ଅଧିକ କ୍ଷୟକ୍ଷତି କରି ଆତଙ୍କ ଖେଳାଇବାରେ ସଫଳ ହୋଇଛନ୍ତି ଆତଙ୍କବାଦୀ। ତେବେ ଏଭଳି ଘଟଣା କେବେଠୁ ଆରମ୍ଭ ହେଲା ଆଉ କେମିତି ଆଗକୁ ବଢ଼ିଲା, ଆସନ୍ତୁ ନଜର ପକାଇବା। ସମାନ ଷ୍ଟାଇଲ, ସମାନ ଧରଣର ଆକ୍ରମଣ, ମାତ୍ର କିଛି ମିନିଟ୍ରେ ରକ୍ତରଞ୍ଜିତ ହେଉଛି ରାଜରାସ୍ତା। ନିକଟରେ କିଛି ବର୍ଷ ଭିତରେ ଏମିତି ଘଟଣା ଏବେ ସୁରକ୍ଷା ଏଜେନ୍ସି ପାଇଁ ପାଲଟିଛି ଚିନ୍ତାର କାରଣ। ଆସନ୍ତୁ ନଜର ପକାଇବା ଏମିତି କିଛି ଘଟଣା ଉପରେ। 1981 ଲେବାନନର ବିରୋଧ, ଏଭଳି ଏକ ଘଟଣା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା। ଇରାକ ଦୂତାବାସରେ ହଠାତ୍ ଗୋଟିଏ କାର୍ ପଶିଗଲା ଆଉ ହେଲା ଏକ ଶକ୍ତିଶାଳୀ ବିସ୍ଫୋରଣ। 61 ଜଣଙ୍କର ମୃତ୍ୟୁ ହେଲା, ଆହତ ହେଲେ 110ରୁ ଅଧିକ। ଆଜୋର ଆଟାକ୍, ଇସ୍ରାଏଲର ଆଜୋରରେ ଜଣେ ପାଲେଷ୍ଟାଇନ୍ ନାଗରିକ ହଠାତ୍ ବସ୍ଷ୍ଟପ୍ରେ ଛିଡ଼ା ହୋଇଥିବା ସୈନିକଙ୍କ ଉପରେ କାର୍ ଚଳାଇଦେଲା। ଏଥିରେ 7 ସୈନିକ ଏବଂ ଜଣେ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହେଲା। ଜେରୁଜେଲମ BMW ଆଟାକ୍, ଜଣେ ପାଲେଷ୍ଟାଇନ୍ ଆତଙ୍କୀ ହଠାତ୍ ଏକ BMW କାର୍ ନେଇ ସୈନିକଙ୍କ ଉପରେ ଚଳାଇଦେଲା। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଗୁରୁତର ଆହତ ହେଲେ। 2008 ଜେରୁଜେଲମ ବୁଲ୍ଡୋଜର ଆଟାକ୍, ହୁସାମ ଦୁଏତ ନାମକ ଜଣେ ଆତଙ୍କୀ ହଠାତ୍ ଏକ ବୁଲ୍ଡୋଜର ଦ୍ୱାରା ପାଖରେ ଥିବା ଗୁଡ଼ାଏ କାର୍କୁ ଧକ୍କା ଦେଲା। ଘଟଣାରେ 4 ଜଣଙ୍କ ମୃତ୍ୟୁ ହେଲା, ଆହତ ହେଲେ 40ରୁ ଅଧିକ। 2011 ତେଲ ଆଭିଭ ଟ୍ରକ୍ ଆଟାକ୍, ନକ୍ବା ଦିବସ ପାଳନ ହେଉଥିବା ବେଳେ ହଠାତ୍ ଏକ ଟ୍ରକ୍ ଲୋକଙ୍କ ଉପରକୁ ଚଢ଼ିଗଲା। ଘଟଣାରେ ଜଣଙ୍କର ମୃତ୍ୟୁ ହେଲା, 17 ଜଣ ଗୁରୁତର ଆହତ ହେଲେ। 2013 ତିଆନାନମେନ୍ ସ୍କୋୟାର ଆଟାକ୍, ବେଜିଂର
ତିଆନାନମେନ୍ ସ୍କୋୟାରରେ ହଠାତ୍ ଏକ କାର୍ ଲୋକଙ୍କ ଉପରେ ମାଡ଼ିଗଲା, ଆଉ ତାପରେ ହେଲା ଭୟଙ୍କର ବିସ୍ଫୋରଣ। ତିନି ଆତଙ୍କୀଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହେଲା। ଦୁଇହଜାର ଚଉଦ ଜେରୁଜେଲମ୍ ଟ୍ରାକ୍ଟର ଆଟାକ୍। ଜଣେ ଆତଙ୍କୀ ଏକ ଟ୍ରାକ୍ଟର ସାହାଯ୍ୟରେ ଏକ ବସ୍କୁ ଧକ୍କା ଦେଲା, ଏଥିରେ ଆତଙ୍କବାଦୀ ସମେତ ଅନ୍ୟ ଜଣଙ୍କର ମୃତ୍ୟୁ ହେଲା, ପାଞ୍ଚ ଜଣ ଗୁରୁତର ଆହତ ହେଲେ। ଦୁଇହଜାର ଚଉଦ କାନାଡ଼ା କାର୍ ଆଟାକ୍। କ୍ୟୁବେକ୍ ସହରରେ ହଠାତ୍ କାର୍ ସାହାଯ୍ୟରେ ଆକ୍ରମଣ କଲା ଜଣେ ଆତଙ୍କୀ, ଦୁଇ ଜଣ ନିରୀହ ଲୋକଙ୍କ ମୃତ୍ୟୁ ହେଲା, ଜଣେ ଗୁରୁତର ଆହତ ହେଲେ। ଦୁଇହଜାର ଚଉଦ ଜେରୁଜେଲମ୍ କାର୍ ଆଟାକ୍। ଲାଇଟ୍ ରେଲ ଷ୍ଟେସନରେ ପାଲେଷ୍ଟାଇନ୍ ଆତଙ୍କୀ ଦ୍ୱାରା କାର୍ ହମଲା, ଦୁଇ ଜଣଙ୍କର ମୃତ୍ୟୁ ହେଲା, ଗୁରୁତର ଆହତ ହେଲେ ସାତ ଜଣ। ସେହି ବର୍ଷ ଆଉ ଏକ ଭ୍ୟାନ୍ ହମଲାରେ ଚାରି ଜଣଙ୍କ ମୃତ୍ୟୁ ହେବା ସହ ତେର ଜଣ ଗୁରୁତର ଆହତ ହେଲେ। ଦୁଇହଜାର ଷୋହଳ ନାଇସ୍ ଆଟାକ୍। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗାଡ଼ି ସାହାଯ୍ୟରେ ହୋଇଥିବା ସବୁଠୁ ଭୟଙ୍କର ଆତଙ୍କବାଦୀ ହମଲା। ପାଷ୍ଟାଇନ୍ ପର୍ବ ପାଳନ କରୁଥିବା ଲୋକଙ୍କ ଉପରେ ଜଣେ ଆତଙ୍କୀ ଏକ କାର୍ଗୋ ଟ୍ରକ୍ ମଡ଼ାଇଦେଲା, ଏଥିରେ ଆତଙ୍କବାଦୀ ସମେତ ସତାଅଶୀ ଜଣଙ୍କ ମୃତ୍ୟୁ ହେଲା, ଆହତ ହେଲେ ଚାରିଶହ ଚଉତିରିଶ ଜଣ। ଦୁଇହଜାର ଷୋହଳ ବର୍ଲିନ୍ ଆଟାକ୍। ଖ୍ରୀଷ୍ଟମାସ ପାଇଁ ଲାଗିଥିବା ବଜାର ଉପରେ ମାଡ଼ିଗଲା ଟ୍ରକ୍। ଆଇଏସ୍ର ଏହି ଆତଙ୍କବାଦୀ ହମଲାରେ ବାର ଜଣଙ୍କର ମୃତ୍ୟୁ ହେଲା, ଛପନ ଜଣ ଗୁରୁତର ଆହତ ହେଲେ। ଦୁଇହଜାର ସତର ଜେରୁଜେଲମ୍ ଆଟାକ୍। ଆଠ ଜାନୁଆରୀରେ ଏକ ଟ୍ରକ୍ ହଠାତ୍ ଲୋକଙ୍କୁ ଧକ୍କା ଦେଲା, ଯେଉଁଥିରେ ପାଞ୍ଚ ଜଣଙ୍କ ମୃତ୍ୟୁ ହେଲା, ସତରରୁ ଅଧିକ ଆହତ ହେଲେ। ଦୁଇହଜାର ସତର ୱେଷ୍ଟମିନିଷ୍ଟର ଆଟାକ୍। ଲଣ୍ଡନରେ ଖାଲିଦ ମସୁଦ ନାମକ ଜଣେ ଆତଙ୍କୀ ରାସ୍ତାରେ ଚାଲୁଥିବା ଲୋକଙ୍କ ଉପରକୁ କାର୍ ଚଢ଼ାଇଦେଲା, ଫଳରେ ଛଅ ଜଣଙ୍କ ମୃତ୍ୟୁ ହେଲା, ଅଣଚାଶ ଜଣ ଗୁରୁତର ଆହତ ହେଲେ। ଦୁଇହଜାର ସତର ଷ୍ଟକହୋମ୍ ଆଟାକ୍। ସ୍ୱିଡେନର ରାଜଧାନୀରେ ଏକ ହାଇଜାକ୍ କରାଯାଇଥିବା ବଡ଼ ଟ୍ରକ୍ ଲୋକଙ୍କ ଉପରେ ମାଡ଼ିଗଲା, ଏହି ଆତଙ୍କବାଦୀ ହମଲାରେ ପାଞ୍ଚ ଜଣଙ୍କ ମୃତ୍ୟୁ ହେଲା, ଚଉଦରୁ ଅଧିକ ଗୁରୁତର ଆହତ ହେଲେ। ଦୁଇହଜାର ସତର ଲଣ୍ଡନ ବ୍ରିଜ୍ ଆଟାକ୍। ଜୁନ୍ ମାସରେ ଆଇଏସ୍ ଆତଙ୍କୀ ଘଟାଇଲେ ଅମାନବୀୟ କାଣ୍ଡ, ପ୍ରଥମେ ଏକ କାର୍ ଯୋଗେ ବ୍ରିଜ୍ ଉପରେ ଲୋକଙ୍କୁ ଧକ୍କା ଦେଲେ, ଯେତେବେଳେ ପାଖ ଦୋକାନକୁ ଲୋକେ ଔଷଧ ପାଇଁ ଗଲେ ସେଠାରେ ତାଙ୍କୁ ଛୁରୀରେ ଆକ୍ରମଣ କଲେ। ଘଟଣାରେ ତିନି ଆତଙ୍କୀଙ୍କ ସମେତ ଏଗାର ଜଣଙ୍କ ମୃତ୍ୟୁ ହେଲା ଓ ଅଡ଼ଚାଳିଶ ଜଣ ଗୁରୁତର ଆହତ ହେଲେ। ଦୁଇହଜାର ସତର ସ୍ପେନ୍ ଆଟାକ୍। ଅଗଷ୍ଟ ମାସରେ ବାର୍ସିଲୋନାରେ ହୋଇଥିଲା ଏକ ଭ୍ୟାନ୍ ହମଲା, ଏହାର କିଛି ଘଣ୍ଟା ପରେ କ୍ୟାମ୍ବ୍ରିଲ୍ସରେ ହେଲା ସମାନ ଧରଣର ହମଲା। ଉଭୟ ଘଟଣାରେ ଆଠ ଆତଙ୍କବାଦୀଙ୍କ ସମେତ ଷୋହଳ ଜଣଙ୍କ ମୃତ୍ୟୁ ହେଲା, ଶହେ ବାଉନରୁ ଅଧିକ ଆହତ ହେଲେ। ଏ ସମସ୍ତ ଘଟଣା ପଛରେ ଆତଙ୍କବାଦୀଙ୍କ ହାତ ଥିବା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ବୋମା ବନ୍ଧୁକ ବିସ୍ଫୋରଣ, ଏସବୁ ସଂଗ୍ରହ କରିବା ଯେତିକି କଷ୍ଟ, ଏହାର ପରିବହନ ବ୍ୟବହାର କରିବା ବି ସେତିକି ଜଟିଳ। ତେଣୁ ଆତଙ୍କବାଦୀ ଖୋଜୁଛନ୍ତି ନୂଆ ମଡ୍ୟୁଲ। କ'ଣ ଏହି ନୂଆ ମଡ୍ୟୁଲ, ସେ ସମ୍ପର୍କରେ ବି ଜାଣିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆତଙ୍କବାଦୀଙ୍କର ନୂଆ ମଡ୍ୟୁଲ, ଏକାକି ଗଧିଆ ବା ଲୋନ୍ ଉଲ୍ଫ। ତେବେ ଲୋନ୍ ଉଲ୍ଫ ହେଉଛି ଆତଙ୍କବାଦୀଙ୍କର ନୂଆ ମଡ୍ୟୁଲ। ଏହି ମଡ୍ୟୁଲ ଅନୁଯାୟୀ ବିନା ତାଲିମରେ ନିଜ ପାଖରେ ଥିବା ସମ୍ବଳକୁ ହତିଆରରେ ପରିଣତ କରିବା, ନିଜେ ଏକାକି ଅନେକଙ୍କୁ ମାରି ସର୍ବାଧିକ କ୍ଷୟକ୍ଷତି କରିବା, ଏଥିଲାଗି ଲୋଡ଼ା ନାହିଁ ତାଲିମ, ତାଲିମ ଲାଗି ଅନ୍ୟ ସ୍ଥାନକୁ ଯିବା ବି ଦରକାର ନାହିଁ, କେବଳ ଆବଶ୍ୟକ ନିଜର ବିଗ୍ ବସ୍ଙ୍କର ସୂଚନା ଆଉ ସାମାନ୍ୟ ପ୍ଲାନିଂ। ଭୟଙ୍କର ହେଉଛି ଆତଙ୍କର ଚେହେରା, ସାରା ବିଶ୍ୱରେ ମାତିଲେଣି ଲୋନ୍ ଉଲ୍ଫ, ଆତଙ୍କବାଦର ଖତରନାକ ହତିଆ। ଟାର୍ଗେଟରେ ଜନଗହଳିପୂର୍ଣ୍ଣ ଇଲାକା, ବ୍ୟବହାର ହେଲାଣି ଆତଙ୍କର ନୂଆ ଅସ୍ତ୍ର, ଟ୍ରକ୍ କାର୍ ସାଜୁଛି
टेरर तरीका बड़ बड़ सहर रे घटाउछंती भयंकर कांड जणे दुई जण खेलुछंती खतरनाक खेल निज गड़ रे पराजित हो सारी आईएसआईएस इनकी आउ सामनारु हमला करिवार साहस नाही तथापि आतंकर कारनामा करिवारु पछौनी बागदादीर कला सेना एबे निजर टेक्निक बदलाई देइछंती एही आतंकी आउ बड़ धरणर हमला नुहे अचानक भिड़ उपरे हमला करी अधिकरु अधिक क्षयक्षति एमानंकर लक्ष्य सबुठू बड़ कथा हेउछि एथिपाई दरकार पड़ुनी हथियार निकटरे होइथिबा अनेक आतंकवादी हमलारु गोटिए कथा स्पष्ट एणिकी रणनीति बदलाई देइछंती आतंकवादी निरीह लोकंकु टार्गेट करिवार सहज उपाय मिली जाइछि एमानंकु भिड़ भितरे बिना कौनसी संदेहरे करुछंती अटैक 2016 रे इभली एक बड़ धरणर हमला सामना को आसीथिला नाइस सहर रे बास्टाइल पर्व पालन करुथुवा लोकंकु टार्गेट करिथिले आतंकी पर्व पालन रे मसगुल लोकंकु उपरकु हठात माड़ी जाइथिला एक बड़ कार्गो ट्रक देखु देखु चली गला 86 निरीह जीवन आहत हेले 434 जन प्रथमे लागिला एहा एक बेपरुआ गाड़ी चलना हेले तदंत परे सामना को आसिला चमकाई देला भली तथ्य जना पड़िला एहा थिला एक सुचिंतित आतंकवादी हमला आउ ही हमला पछरे थिला आईएस रो हात बर्लिन रे मध्य समान स्टाइल रे हमला कले आईएस आतंकी क्रिसमस पई लागिथिबा बाजार उपरकु माडीगला ट्रक हमला पछरे थिला समान तरीका खाली गाड़ी नुहे साधारण छुरी रे मध्य बड़ धरणर हमला करिवारे सफल हेउछंती आतंकी लंडन ब्रिज उपरे आतंकवादी हमलारे देखिबाकु मिलिथिला एभली तरीका प्रथमे लोकंकु उपरे कार चढ़ाई हत्या उद्यम तापरे आहत मानंकु छुरी रे आक्रमण घटनारे 8 जन निरीह प्राण हराइले 48 रु अधिक गुरुतर आहत हेले विशेषज्ञक मतरे आतंकवादीक एही नुवा तरीका पछरे रहिछि अनेक कारण वर्तमान निज इलाकारे सत्ता हराई कमजोर होई पड़िथिबा आईएस पाखरे बड़ धरणर हमला करिवार सामर्थ्य नाही सेहीपरि निजर बड़का आतंकीकु आउ कड़ा ट्रेनिंग मध्य दिया जाई पारुनि तेणु एमाने जेमिति निज सामर्थ्य अनुसारे बड़ धरणर हमला करि पारिबे एभली रणनीति अपनाउछन्ति आतंकवादी संगठन मुख्यतः एमानंक टार्गेट रहुछि भिड़ इलाका जोठि बिना कोनोसी अस्त्रशस्त्र साहाज्यरे निज उद्देश्यकु सफल करिबाकु प्रयास करन्ति आतंकी रास्ता कड़े छिड़ा होइथिबा कार कि अन्य भारी जानवाहन उपरकु कहार संदेह जाएनि तेणु खूब आराम रे एमारे निजर घृण्य कारनामा करिवारे सफल होइथान्ति आक्रमण समय लोके जीवन विकल रे धां दौड़ करुथिबारु आतंकवादीकु शीघ्र काबू करिबा सफल हुएनि आउ अधिकांश समय एमानंकु रोकिबा पई सुट आउट साइट ही थाए गोटी ऑप्शन तेणु एहा मध्य आतंकवादीक योजनार एक अंश पलटिछि कारण जदि आतंकवादी जीवंत धरा पड़ती तेबे एमानंक ठारु पूरा नेटवर्क रो पता मिलिबार आशंका रहिछि केवल एतिके नुहे तदंतरु सामनाकु आसीछि आहुरी किछि चांचल्यकर तथ्य धर्म नारे किछि स्थानीय लोकंकु प्रवर्ताई एमाने तांकु सामिल करंती निज प्लान रे इंटरनेट जरियारे संपर्क रे आसुथिबा नुआ धर्मांधंकु दूररु थाई एपरि करिबाकु सहजरे प्रवर्ताई थांती आतंकर आका एकाकी गधिया भळी एमाने भिड़ भितरे कांड घटाई चंपट मारंती नहले मरंती प्रकृतरे एभली आतंकी कौन करुछंती सेमाने निजे भी जानी पारंती एपरिकी तांको परिवार लोके भी ए विषय रे सामान्य टेर मध्य पांती नहीं गत अक्टोबर मासरे होइथिबा लॉस एंजेलस शूटिंग रे सामना को आसीथिला एभली विस्फोरक तथ्य जणे व्यक्ति किभली एते संख्या रे बंदूक रखी एते बड़ा हमला करिवारे सफल हेला ताहाकु नै जारी रहिछि तदंत बदलिछि तरीका हेले उद्देश्य सेही समान निरीह लोकंकु टार्गेट करि आतंक खेलाइबा आतंकर एहि नुआ तरीका एबे सुरक्षाकर्मीक पई नुआ चैलेंज तेबे एहा मध्य सत अनेक क्षेत्र रे एभली योजनाकु पंड करिवारे मिलुछि सफलता ब्यूरो रिपोर्ट ईटीवी न्यूज बारंबार ए धरणर घटना आमको शिक्षा देउछि निज आखि कान खोला रखिबा दरकार कारण आखपाखरे केही भी आतंकवादीक लिंक रे थाइपारे केवल सतर्कतारे ही अच्छी सुरक्षा स्पेशल रिपोर्ट को यही रखा नमस्कार।